ଜୟ ଜଗନ୍ନାଥ ମୋର ପ୍ରିୟ ଶ୍ରୋତାବୃନ୍ଦ ମାନେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି 26 ନଭେମ୍ବର 2025 ତାରିଖ ବୁଧବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ନବଗ୍ରହ ମଧ୍ୟରେ ଥିବା 12ଗୋଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସାହସ ଓ ପ୍ରସନ୍ନ ଶକ୍ତିର ଦିନ। ପୁରୁଣା କାର୍ଯ୍ୟ ନୂତନ ରୂପରେ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ସହିତ ନୂଆ ଦାୟିତ୍ୱ ମିଳିପାରେ। ଧନ ଲାଭର ସୁଯୋଗ ତଥା ପାରିବାରିକ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ନୂଆ ଧାରଣା ଏବଂ ସମ୍ବନ୍ଧ ଗଭୀର ହେବ। ଶରୀର ସୁସ୍ଥ ରହିବ। ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଶୁଭ। ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ। ଜ୍ୟେଷ୍ଠ ଖଣ୍ଡନର ଉପାୟଟି ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ଆଜି କୌଣସି କାମକୁ ନେଇ ଅଳ୍ପ ଚାପରେ ରହିପାରନ୍ତି, କିନ୍ତୁ ଶେଷରେ ଫଳ ଭଲ ମିଳିବ। ପରିବାରରେ ଅସନ୍ତୋଷ କିମ୍ବା ଭିନ୍ନ ମତ ହୋଇପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ଅର୍ଥ ବିନିଯୋଗ କରିବା ପାଇଁ ସମୟ ଭଲ ନୁହେଁ। ସତର୍କତାର ଆବଶ୍ୟକତା ଅଛି। ପେଟରେ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ହୋଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଫଳ ଦେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ଧଳା। ଜ୍ୟେଷ୍ଠ ଖଣ୍ଡନର ଉପାୟଟି ହେଉଛି ଗରିବ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ଆଜି ସଂଯୋଗ ଓ ସମ୍ପର୍କର ଦିନ। ପୁରୁଣା ମିତ୍ର କିମ୍ବା ଯୋଗାଯୋଗ ମାଧ୍ୟମ ଦ୍ୱାରା କାମର ସଫଳତା ଆସିପାରେ। ଅଫିସରେ ପ୍ରଶଂସା ଓ ଉନ୍ନତିର ସୁଯୋଗ ଅଛି। ପ୍ରେମୀ ଯୁଗଳ ମାନେ ଅଭିମାନକୁ ଏଡ଼ାଇ ମଧୁର ଭାବରେ ରୁହନ୍ତୁ। ସର୍ଦ୍ଦି ଓ କାଶ ଜନିତ ସମସ୍ୟା ଦେଖାଦେଇପାରେ। ଆଜିର ଦିନଟି ଶୁଭ ଓ ସଫଳତାର ଦିନ ଅଟେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ହଳଦିଆ। ଜ୍ୟେଷ୍ଠ ଖଣ୍ଡନର ଉପାୟ ହେଉଛି ରାଧାକୃଷ୍ଣଙ୍କୁ ଧୂପ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ଆଜି ଧନ ଅର୍ଜନ ଓ ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ଘର ପରିବାରରେ ଖୁସି ଓ ପୂଜାପାଠର ମାହୋଲ ରହିବ। ଶିକ୍ଷାର୍ଥୀଙ୍କ ପାଇଁ ଦିନଟି ଉତ୍ତମରେ ଯିବ। ପରୀକ୍ଷା ଇଣ୍ଟରଭ୍ୟୁରେ ସଫଳତା ମିଳିବ। ଶାରୀରିକ ଓ ମାନସିକ ସୁସ୍ଥତା ଅନୁଭବ କରିବେ। ଆଜିର ଦିନଟି ବହୁତ ଶୁଭରେ ଅତିବାହିତ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଧଳା। ଜ୍ୟେଷ୍ଠ ଖଣ୍ଡନର ଉପାୟଟି ହେଉଛି ଗାଈଙ୍କୁ କିଛି ଚାରା ଖାଇବା ପାଇଁ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି କଟିବ। ସିଂହ ରାଶି ନିଜ ଭାବନାକୁ ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଲୋଚନା ଓ ବିବାଦ ହୋଇପାରେ। ସତର୍କ ରୁହନ୍ତୁ। ସନ୍ଧ୍ୟାରେ ଅର୍ଥ ଲାଭ କିମ୍ବା ସୁଖ ଖବର ମିଳିପାରେ। ମୁଣ୍ଡ ବ୍ୟଥା ଓ ମାନସିକ ଚାପ ବଢିପାରେ। ଆଜିର ଦିନଟି ମଧ୍ୟମ ଧରଣର ଫଳ ଦେବ। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ସୁନେଲି। ଜ୍ୟେଷ୍ଠ ଖଣ୍ଡନର ଉପାୟଟି ହେଉଛି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି କଟିବ। ଆଜି କାର୍ଯ୍ୟ, ବ୍ୟାପାର, ଅଧିକାରୀ ଓ ଦାୟିତ୍ୱର ସଫଳତାର ଦିନ। ନୂତନ ଚାକିରି, ପ୍ରମୋସନ କିମ୍ବା ବ୍ୟବସାୟିକ ବିସ୍ତାରର ସୁଯୋଗ ଅଛି। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଆଜିର ଦିନଟି ଅତ୍ୟନ୍ତ ଶୁଭରେ କଟିବ। ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ଗାଢ଼ ନୀଳ। ଜ୍ୟେଷ୍ଠ ଖଣ୍ଡନ ଉପାୟ ହେଉଛି ଶନିଦେବଙ୍କୁ ତିଳ ତେଲ ଦାନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ଗ୍ରହ ଯୋଗ ସବୁଠାରୁ ଅଧିକ ସହାୟକ ହେବ। ଧନ ମାନ ସମ୍ମାନ ଓ ଚାକିରିରେ ସଫଳତା ପ୍ରାପ୍ତି ହେବ।
ପ୍ରେମ ସମ୍ପର୍କ ମଜବୁତ ଓ ସୁନ୍ଦର ହେବ। ପୂଜା ଓ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଶରୀର ହାଲୁକା କ୍ଳାନ୍ତି ଅନୁଭବ କରିବେ। ଆଜିର ଦିନଟି ବହୁତ ଶୁଭ ଓ ସଫଳତାର ଦିନ ଅଟେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଗୋଲାପୀ। ଦୃଷ୍ଟ ଖଣ୍ଡନର ଉପାୟ ହେଉଛି ମହାଲକ୍ଷ୍ମୀଙ୍କ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜି ନିଜର ଭାବନା ଓ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି ବିବାଦ କିମ୍ବା କିଛି ଗୋପନୀୟ କଥାର ପର୍ଦ୍ଦାଫାଶ ହେବାର ଆଶଙ୍କା ଅଛି। ଧନର ଆଗମନ ହେବ କିନ୍ତୁ ସଞ୍ଚୟ କମ୍ ହେବ। ରକ୍ତଚାପ ଜନିତ ସମସ୍ୟାରେ ପଡ଼ିପାରନ୍ତି। ଆଜିର ଦିନରେ ସତର୍କ ରହିଲେ ଆପଣଙ୍କ ପାଇଁ ଶୁଭ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ଲାଲ। ଦୃଷ୍ଟ ଖଣ୍ଡନର ଉପାୟଟି ହେଉଛି ଶିବ ମନ୍ଦିରରେ ଜଳାଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି ଧନୁ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ଜ୍ଞାନ, ଯାତ୍ରା, ଶିକ୍ଷା ଓ ପ୍ରକଳ୍ପର ସଫଳତା ମିଳିବ। ବାହାର ଦେଶ ଓ ଅନଲାଇନ ପ୍ରୋଜେକ୍ଟରୁ ଲାଭ ମିଳିବ। ମିତ୍ରତା ଓ ପ୍ରେମ ସମ୍ପର୍କ ମଜବୁତ ହେବ। ଆଗରୁ ଥିବା କୌଣସି ପୁରୁଣା ରୋଗ ଭଲ ହେବ। ଆଜିର ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ପୀତ ଲାଲ। ଦୃଷ୍ଟ ଖଣ୍ଡନର ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। କାର୍ଯ୍ୟ ଓ ବ୍ୟବସାୟରେ ନୂଆ ଟାର୍ଗେଟ ପୂରଣ ହେବ। ଅପମାନ କିମ୍ବା ଆପତ୍ତି ଥିଲେ ମଧ୍ୟ ପରିଣାମ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ନିର୍ବଳ ହେବେ। ସୁସ୍ଥ ରହିବେ। ଆଜିର ଦିନଟି ବହୁତ ଶୁଭ ଓ ବିଜୟ ହାସଲ କରିବାର ଦିନ ଅଟେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା। ଦୃଷ୍ଟ ଖଣ୍ଡନର ଉପାୟଟି ହେଉଛି ସାଧୁ ସନ୍ଥଙ୍କୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି କଟିବ। ଆଜି ପ୍ରଣାଳୀ ଓ ପରିକଳ୍ପନା ଅନୁସାରେ କାମ କରନ୍ତୁ। ଖର୍ଚ୍ଚ ବଢିବ, ତେଣୁ ଅର୍ଥ ପ୍ରବନ୍ଧରେ ସାବଧାନତା ଅବଲମ୍ବନ କରନ୍ତୁ। ଅଫିସରେ ଚାପ ଥିବା ସତ୍ତ୍ୱେ ପରିଶ୍ରମର ଫଳ ମିଳିବ। ଆଜି ତଳିପାଦ ବଥା ହୋଇପାରେ, ମଧ୍ୟମ ଧରଣର ଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ହଳଦିଆ। ଦୃଷ୍ଟ ଖଣ୍ଡନର ଉପାୟଟି ହେଉଛି ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନଟି ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ। ପ୍ରଶଂସା, ସମ୍ମାନ ଓ ପ୍ରଭାବ ବଢିବ। କାମ ଡେରିରେ ହେଲେ ମଧ୍ୟ ପରିଣାମ ଶୁଭ ହେବ। ଘରେ ଶାନ୍ତି ଓ ପ୍ରେମ ରହିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ନିଦ୍ରା କମ୍ ହେବାର ସମସ୍ୟା ଦେଖାଦେଇପାରେ। ଶୁଭ ଫଳ ମିଳିବ ଓ ମାନସିକ ସନ୍ତୋଷ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ନୀଳ। ଦୃଷ୍ଟ ଖଣ୍ଡନର ଉପାୟ ହେଉଛି ବ୍ରହ୍ମ ମୂର୍ତ୍ତି ପାଖରେ ଘିଅ ଦୀପ ଜାଳନ୍ତୁ। ଦିନଟି ଭଲରେ କଟିବ। ସର୍ବଶେଷରେ ସମସ୍ତ ରାଶି ମାନଙ୍କ ପାଇଁ ଆଜିର ବିଶେଷ ଉପଚାର ହେଉଛି ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ନକାରାତ୍ମକ ଚିନ୍ତାକୁ ଏଡ଼ାନ୍ତୁ। ଭଲ କାମ କରନ୍ତୁ। ଫଳ ଅବଶ୍ୟ ମିଳିବ। ଆଜି ଆପଣଙ୍କ ଉଦ୍ୟମ ଓ ସାହସ ତାରକା ଗତିରେ ଫଳ ଦେବ। ଯଦି ଆପଣମାନଙ୍କୁ ଆମ୍ଭର ଏହି ରାଶିଚକ୍ର କାର୍ଯ୍ୟକ୍ରମର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ୍ଭ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ପ୍ରତିଦିନ ଆମ୍ଭର ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ୍ଭ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।